ପିଲାମାନଙ୍କ ପାଇଁ ବ୍ରେଡ଼୍ ଚପ୍ ତିଆରି କରିଥିଲି। ପିଲାମାନେ ଖାଇକି କହିଲେ ମାମା ବହୁତ ଟେଷ୍ଟି ହେଇଛି, ଏମିତି ଆଉଥରେ ବନାନା। ଚାଲନ୍ତୁ ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି ବ୍ରେଡ଼୍ ଚପ୍ର ରେସିପି। ବ୍ରେଡ଼୍ ଚପ୍ରେ ବ୍ରେଡ଼୍ର ହେଉଛି ମୁଖ୍ୟ ଭୂମିକା। ପ୍ରଥମେ ବ୍ରେଡ଼୍କୁ ମୁଁ ଟ୍ରାଙ୍ଗେଲ୍ କରିକି କାଟି ଦେଇଥିଲି। ଆଳୁକୁ ସିଝେଇକି ସ୍ୱାଦ ଅନୁସାରେ ଲୁଣ ପକାଇକି ଆଳୁକୁ ଚକଡ଼ି ଦେଇଥିଲି। ରସୁଣ, କଞ୍ଚା ଲଙ୍କା, ଅଦା ତାକୁ ଅଧା ଦରଛେଚା କରିକି ରଖିଦେଇଛି। ଅଳ୍ପ କିଛି ଫୁଟଣ ଆଉ ଭେସୁଙ୍ଗା ପତ୍ର ନେଇଯାଇଛି। ଏବେ କଡ଼େଇରେ ତେଲ ପକାଇଦେବା। ତେଲଟା ଗରମ ହେଇସାରିଲା ପରେ ଯେଉଁ ଫୁଟଣ ଭେସୁଙ୍ଗା ପତ୍ର ନେଇଥିଲି ତାକୁ ଫୁଟେଇଦେବା। ତାକୁ ଫୁଟି ସାରିଲା ପରେ ଯେଉଁ ଛେଚା ମସଲା କରିଥିଲି ତାକୁ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବା। ମସଲାଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ତାକୁ ଯେଉଁ ଆଳୁକୁ ଚକଟିକି ରଖିଛି ତାକୁ ଆଳୁକୁ ପକାଇଦେବା। ଆଳୁକୁ ପକାଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ଏପଟେ ଦେଖନ୍ତୁ ମୋର ପୁରା ଭଲ ଭାବରେ ଆଳୁ ଚକଟା ମିକ୍ସ ହେଇଯାଇଛି ଫୁଟଣ ଆଉ ଅଦା ଲଙ୍କା ଛେଚା ସହିତ। ଏବେ ଆଳୁକୁ ଅନ୍ୟ ଜାଗାକୁ କାଢ଼ିଦେବା। ଏପଟେ ଦେଖନ୍ତୁ ବେସନ ପୁରା ଗୋଳେଇକି ରେଡ଼ି କରିକି ରଖିଦେଇଛି। ସେଥିରେ କିଛି ପକାଇନି, ଅଳ୍ପ ହଳଦୀ ଆଉ ଲୁଣ ପକାଇଛି ସ୍ୱାଦ ଅନୁସାରେ। ତାପରେ ବ୍ରେଡ଼୍ ଆଗରୁ ଦେଖିଦେବେ ଟ୍ରାଙ୍ଗେଲ୍ ସେପ୍ରେ ମୁଁ ବ୍ରେଡ଼୍କୁ କାଟି ଦେଇଥିଲି। ଏପଟେ ଯେଉଁ ଆଳୁକୁ ଫୁଟେଇକି ରଖିଥିଲି ତାକୁ ଭିତରେ ଏବେ ପୁର ଦେଇଦେବା, ଷ୍ଟଫିଂ କରିଦେବା। ତାପରେ ତାକୁ ଭଲସେ ଦେଇକି ଆଳୁ ଯେଉଁ ଚାରିପଟକୁ ବାହାରିଛି ତାକୁ ଟିକେ ଭଲରେ ଦାବିଦେବା, ଯେମିତି ଆଳୁଟା ବାହାରକୁ ବାହାରିବନି କି ଫିଟିବନି। ଏପଟେ ମୁଁ ଗୋଟେ କରିସାରି ଦେଇଥିଲି ଆଳୁ ପୁର ଦେଇକି ବ୍ରେଡ଼୍ରେ। ଏବେ ଆଉ ଗୋଟେ ବ୍ରେଡ଼୍ରେ ଆଳୁ ପୁର ଦେଇକି ତାକୁ ରଖିଦେଉଛି। ତାପରେ ଏପଟେ ଦେଇ ସାରିଲା ପରେ ତାପରେ ତାକୁ ଫ୍ରାଏ କରିବା। ବେଶୀ ଜୋରରେ ଦେଇନଥିବେ ଗ୍ୟାସ୍, କାହିଁକିନା ପୋଡ଼ି ଯାଇଥାଏ ଭିତରେ ହୁଏନି। ଆମେ ସ୍ଲୋ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ଆସ୍ତେ ଆସ୍ତେ ସେ ହେଇକି ବ୍ରେଡ଼୍ଟା ହେବ ପୁରା କ୍ରିସ୍ପି ହେବ, ଖାଇବାକୁ ବି ସେମିତି ଭଲ ଲାଗିବ। ଏପଟେ ଦେଖନ୍ତୁ ମୋ ବ୍ରେଡ଼୍ ପୁରା ଏବେ ରେଡ଼ି ହେଇକି ରହିଗଲା ଆଳୁ ପୁରା ଦେଇକି। ଏବେ ବେସନର କୋଟିଂଟା ଦେବା। ଏପଟେ ଦେଖନ୍ତୁ ଚାରିଆଡ଼େ ମୁଁ ଗୋଳେଇକି ବେସନଟାକୁ ଭଲରେ କୋଟିଂଟା ଦେଇଦେଲି। ଏବେ ଧୀରେ କିନା ଛାଡ଼େ, କାହିଁକିନା ଜୋରରେ ଯଦି ପଡ଼ିଯିବ ହାତରେ ତେଲ ଛିଟକା ପଡ଼ିଗଲେ ଫୋଟକା ହେଇଯିବ। ଏବେ ଦେଖନ୍ତୁ ମୁଁ ମୋର ଛାଣିଦେଲି ଦୁଇଟା। ଏବେ ତାକୁ ଏବେ ଲେଉଟେଇ ଦେବା, କାହିଁକିନା ହାଲକା ଟିକେ ଗୋଲ୍ଡେନ୍ ହେଉଥିବ ଲେଉଟେଇବା, କାହିଁକିନା ଏମିତି ଲେଉଟେଇ କଲେ ଏପଟ ସେପଟ କଲେ କ୍ରିସ୍ପି ହେଇଥାଏ, ଖାଇବାକୁ ବ୍ରେଡ଼୍ ଚପ୍ଟା ଭଲ ଲାଗିଥାଏ। ଆପଣମାନେ ଦେଖିପାରୁଥିବେ ଏବେ ମୋର ବ୍ରେଡ଼୍ ଚପ୍ ପ୍ରସ୍ତୁତ ହୋଇଯାଇଛି। ବ୍ରେଡ଼୍ ଚପ୍ ତ ସେମିତି ଖାଲି ଖାଇ ହେବନି, ତା ସହିତ ଟିକେ ଚଟପଟା ସସ୍ ଭଳିଆ କିଛି ଦରକାର। ଚାଲନ୍ତୁ ମୁଁ ଗୋଟେ ଚଟପଟାର ଗୋଟେ ଚଟଣି ତିଆରି କରୁଛି, ତା'ର ରେସିପିଟା ଆପଣଙ୍କୁ ସେୟାର କରିବି।